ରାୟଗଡ଼ା ବ୍ଲକ ଅନ୍ତର୍ଗତ ସଦର ମହକୁମା କଥପେଟା ପଞ୍ଚାୟତର ବୀରନାରାୟଣପୁର ନିକଟସ୍ଥ ସିଗ୍ନାପୁର ଗ୍ରାମ ସ୍ଥିତ ଶ୍ରୀ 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 ସୀତାରାମ ପ୍ରସନ୍ନ ହନୁମାନ ଧ୍ୟାନ ମନ୍ଦିର ପ୍ରାଙ୍ଗଣରେ ସନ୍ଥଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ଵାବଧାନରେ ଗତ ଏକ ମାସ ଧରି ପବିତ୍ର କାର୍ତ୍ତିକ ମାସରେ ଧ୍ୟାନ ଭଜନ କୀର୍ତ୍ତନ ସତ୍ସଙ୍ଗ ଓ ସନାତ ଧର୍ମ ଉପରେ ମାର୍ଗଦର୍ଶନ କରିଆସୁଛନ୍ତି ଏହି ଅବସରରେ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଗ୍ରାମର ବାଳିକାମାନଙ୍କୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ସନାତନ ସଂସ୍କୃତିର ଉତ୍ଥାନ ଏବଂ ଧର୍ମର ଭବ୍ୟ ଆଚରଣକୁ ବୃଦ୍ଧି କରିବା ସହ ଆଗାମୀ ପିଢ଼ିର ଦିବ୍ୟ ଜୀବନ ଉଜ୍ଜଳ ଭବିଷ୍ୟତ ହେତୁ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲାବେଳେ ସମାଜର ପ୍ରତିଷ୍ଠିତ ସଂସ୍କାରିତ ସମ୍ପନ୍ନ ବ୍ୟକ୍ତିଙ୍କ ଗହଣରେ ସଭାଟି ଆୟୋଜନ ହୋଇଥିଲା ଉକ୍ତ କାର୍ଯ୍ୟକ୍ରମରେ ସଫଳ ଚାଷୀ ସମାଜସେବୀ ଡି ଶ୍ରୀନିବାସ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କର ସୁନ୍ଦର ସଂସ୍କାରିତ ଭବିଷ୍ୟତ ପକ୍ଷରେ ମାର୍ଗଦର୍ଶନ କରିଥିଲେ ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ଶ୍ରମିକ ନେତା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ ଯୋଗଦେଇ ତାଙ୍କ ଅଭିଭାଷଣରେ ସନାତନ ଧର୍ମ ସନାତନ ସଂସ୍କୃତି ଗ୍ରାମ ଗ୍ରାମରେ ପହଞ୍ଚାଇବାରେ ପୂର୍ଣ୍ଣ ପ୍ରୟାସରତ ସନ୍ଥ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ପ୍ରୟାସ ଅନୁଯାୟୀ ଭକ୍ତମଣ୍ଡଳୀଙ୍କୁ ପ୍ରଶଂସା କରିବା ସହ ଉପସ୍ଥିତ ବାଳକ ବାଳିକାମାନଙ୍କୁ ମାର୍ଗଦର୍ଶନ କରିବା ସହ ଉତ୍ସାହିତ ପ୍ରଦାନ କରିଥିଲେ ଅନ୍ୟତମ ସମ୍ମାନିତ ଅତିଥି ପୂର୍ବତନ ସମବାୟ ସମିତି ସଭାପତି ଶ୍ରୀକୃଷ୍ଣା କଣ୍ଡାଗିରି ଏହିଭଳି ଆୟୋଜନ କରିବାରେ ସହଯୋଗ ପ୍ରଦାନ କରିଥିବା ଡି ଶ୍ରୀନିବାସ ରାଓ ଏବଂ ତାଙ୍କ ମିତ୍ରବୃନ୍ଦକୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ଵାରା ସମସ୍ତ ବାଳକ ବାଳିକାଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା ଏହି କାର୍ଯ୍ୟକ୍ରମରେ ଅମ୍ଲାଭଟ୍ଟା ହନୁମାନ ମନ୍ଦିର ସଭାପତି ପି ରମେଶ ବାବୁ ସିଗ୍ନାପୁର ଗ୍ରାମର ରୂପା ନିଶିକା କାମେଶ୍ୱର ସାରକା ସୁରେଶ ନିଶିକା ସଂକୀର୍ତ୍ତନ ମଣ୍ଡଳୀ ଗୁରୁଜନ ହଳଧର କାଡ଼କା ମଲାନା ସାରକା ଶୁଖଦେବ ସାରକା ଗୌରୀ ଭାଇ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତର ମହିଳା ପୁରୁଷ ଯୁବକ ଯୁବତୀ ସହ ବାଳକ ବାଳିକା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ రాయగడారు విరచి పింటు దండసేనాకు రిపోర్ట్ ఆర్ైస్